ଆପଣ ମାନେ ତ ଆଜିର ଝିଲି ସିରିଏଲ ଦେଖିଥିବେ ଏବଂ ଯାହାକି ଖୁବ ଇଣ୍ଟରେଷ୍ଟିଂ ମଧ୍ୟ ହୋଇଛି। ତେବେ ଝିଲି ଫାଲିସିଟେଟେଡ୍ ହେବା ପାଇଁ ଯାହା ହିଁ ପହଞ୍ଚୁଛନ୍ତି ସମସ୍ତଙ୍କ ସାମ୍ନାରେ ଫଙ୍କସନରେ, ଏବଂ ଏହି ସମୟରେ ଟିନା କିନ୍ତୁ ଭାବୁଛନ୍ତି ଯେ ଝିଲିଙ୍କୁ ସେ ଏହି ଫାଲିସିଟେଟେଡ୍ ଗ୍ରହଣ କରିବାକୁ ଦେବେ ନାହିଁ, ଏବଂ ଏମିତି କିଛି କ୍ୱେଶ୍ଚିନ୍ ପଚାରିବେ ଯାହାଫଳରେ କି ଝିଲି କିଛି କହିପାରିବେ ନାହିଁ, ଏବଂ ଟିନା ତାଙ୍କ ମନେ ମନେ ପ୍ଲାନ୍ କରିଛନ୍ତି। ତେବେ ଆଗାମୀ ଅଧ୍ୟାୟରେ ଦେଖିବାକୁ ମିଳିବ ଯେ ଝିଲି ଏବଂ ଟିନା ଦୁଇ ଜଣ ଷ୍ଟେଜ୍ରେ ଅଛନ୍ତି, ଏବଂ ଯାହାଫଳରେ କି ଦେଖିବାକୁ ମିଳିଛି ଟିନା ଝିଲିଙ୍କୁ ଜାଣିଶୁଣି ଇଂଲିଶରେ ପଚାରୁଛନ୍ତି, ଏବଂ ଯାହାକି ଝିଲି କହିପାରିବେ ନାହିଁ। ଏବଂ ଏହି ସମୟ ଭିତରେ ନନ୍ଦା କହିଛନ୍ତି ରାଜୀବକୁ ଦେଖିଲ ତ ଟିନାର ଆରମ୍ଭ ହୋଇଗଲା, ଏବଂ ଏହା ପରେ ପରେ ଝିଲିକୁ ଟିନା ଆହୁରି ଇଂଲିଶରେ ପଚାରିଛନ୍ତି, ଏବଂ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଏବଂ ତାଙ୍କୁ ଇଣ୍ଟ୍ରୋଡ୍ୟୁସନ୍ ଦେବା ପାଇଁ ମଧ୍ୟ ଇଂଲିଶରେ ପଚାରିଛନ୍ତି, ଯାହାକୁ ଶୁଣି ଝିଲି ପୁରା ତାଟକା ହୋଇଯାଇଛନ୍ତି, କାହିଁକି ନା ଝିଲି କିଛି ବୁଝିପାରୁନାହାନ୍ତି। ଏହି ସମୟରେ ସେ ସିଦ୍ଧାର୍ଥ ମଧ୍ୟ ଭାବିଛନ୍ତି ଯେ ଟିନା ଜାଣିଶୁଣି ଝିଲିକୁ ଏଭଳି କ୍ୱେଶ୍ଚିନ୍ ପଚାରୁଛନ୍ତି ବୋଲି ସିଦ୍ଧାର୍ଥ ମଧ୍ୟ ଜାଣିପାରୁଛନ୍ତି, ଏବଂ ଝିଲି ମଧ୍ୟ କିଛି କହିପାରୁନାହାନ୍ତି। ଝିଲି କିଛି ନ କହିପାରିଥିବାରୁ ଦେଖିବାକୁ ମିଳିବ ଯେ ତାଙ୍କ ସେଠାରେ ବସିଥିବା ଗେଷ୍ଟମାନେ କହିଛନ୍ତି ଆମେ ତ ଫାଇନାଲ୍ ପ୍ରଫିତି ଦେଇପାରିବେ ନାହିଁ ଝିଲିଙ୍କୁ, ଏସେ ଏମିତି ହେଲେ, ଏବଂ ଏହିସବୁ ଦେଖିବାକୁ ମିଳିଥିଲା ଆଗାମୀ ଅଧ୍ୟାୟରେ। ତେବେ ଆପଣ କ'ଣ ଭାବୁଛନ୍ତି, ଝିଲିଙ୍କୁ ଯେଉଁ ଭାବରେ ସିଦ୍ଧାର୍ଥ ଶିଖେଇଥିଲେ ସେହିଭଳି ଭାବରେ ଝିଲି କ'ଣ କହିପାରିବେ ଇଂଲିଶ, ଏବଂ ସେ କ'ଣ ଇଂଲିଶ କହି ସମସ୍ତଙ୍କ ମୁହଁ ବନ୍ଦ କରିଦେଇପାରିବେ? ତେବେ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଝିଲି ସିରିଏଲ୍ର ସମସ୍ତ ଅପଡ଼େଟ୍ ଏବଂ ଆଗାମୀ ଅଧ୍ୟାୟର ଅପଡ଼େଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।